ଜଣେ କାଠୁରିଆ ଥିଲା। ସେ ଅତ୍ୟନ୍ତ ଲୋଭୀ, ସଂକୀର୍ଣ୍ଣ ମନର ସ୍ୱଭାବର। ପ୍ରତିଦିନ ଜଙ୍ଗଲକୁ କାଠ କାଟିବା ପାଇଁ ଯାଇଥାଏ। କାଠ କାଟି ବଜାରରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରେ। ଦିନକର ଘଟଣା, ସେ ଜଙ୍ଗଲକୁ କାଠ କାଟିବାକୁ ଯାଏ। ଭୀଷଣ ବର୍ଷା ହେବାରୁ ସେ କାଠ କାଟି ପାରିଲା ନାହିଁ। ସେ ବଡ଼ ଚିନ୍ତାରେ ପଡ଼ିଲା। ଆଜି କ'ଣ ତାକୁ ଉପବାସ ରହିବାକୁ ପଡ଼ିବ? ଏ କଥା ଭାବି ବହୁତ ଘାବରେଇ ଗଲା। କ୍ରନ୍ଦନ ମଧ୍ୟ କଲା। ତା କ୍ରନ୍ଦନରେ ବନଦେବୀଙ୍କ ଦୟା ତା ଉପରେ ହେଲା। ସେ ତା ସମ୍ମୁଖରେ ଉଭା ହେଲେ। ମା ବନଦେବୀ ତାକୁ କହିଲେ, ବତ୍ସ, ଚିନ୍ତା କର ନାହିଁ। ତୁ ଯେଉଁ ଜାଗାରେ ଛିଡ଼ା ହୋଇଛୁ ନିକଟରେ ଏକ କୂପ ଅଛି। ସେହି କୂପର ବିଶେଷତ୍ୱ ହେଉଛି ପୂର୍ଣ୍ଣିମା ଦିନ ଉକ୍ତ କୂପରୁ ଲୁହା ଜିନିଷ ଫିଙ୍ଗିଲେ ତାହା ସୁନାରେ ପରିଣତ ହୋଇଯାଏ, ଆଉ ଫିଙ୍ଗିଥିବା ବ୍ୟକ୍ତିଙ୍କ ହାତକୁ ପୁଣି ପଳେଇ ଆସେ। ଏ କଥା ଶୁଣି ତା ମନରେ ଲୋଭ ଆସିଲା। ଦୌଡ଼ି ଯାଇ ତା ସ୍ତ୍ରୀକୁ ସେହି କଥା ଜଣାଇଲା। ଆଗାମୀ ପୂର୍ଣ୍ଣିମାକୁ କାଠୁରିଆ ଅପେକ୍ଷା କଲା। ତାର ସ୍ତ୍ରୀକୁ ନେଇ ସେହି କୂପ ପାଖକୁ ଯାଇ ଦୁଇଜଣ ଦୁଇଟି କୁରାଢ଼ୀ କୂପ ଭିତରକୁ ଫିଙ୍ଗିଦେଲେ। କିଛି ସମୟ ପରେ ଦୁଇଟି ସୁନା କୁରାଢ଼ୀ ଦୁଇଜଣଙ୍କ ହାତ ମୁଠାକୁ ଆସିଲା। ଆନନ୍ଦରେ ସେମାନେ ବିଭୋର ହୋଇଗଲେ। ଆନନ୍ଦ କହିଲେ ତାଙ୍କର ନ ସରେ। ଖୁସିରେ ସେମାନେ ଘରକୁ ଫେରିବା ବାଟରେ ହଠାତ୍ ଡକାୟତମାନେ ହାବୁଡ଼େଇଲେ। ଡକାୟତମାନେ ସେମାନଙ୍କୁ ଆକ୍ରମଣ କରି ସୁନା କୁରାଢ଼ୀ ଦୁଇଟିକୁ ଛଡ଼ାଇ ନେଲେ। ସେମାନେ ଡକାୟତଙ୍କ ପାଖରୁ କୁରାଢ଼ୀ ଛଡ଼ାଇବାରୁ ସେମାନେ ନୃଶଂସ ଭାବେ, ନିର୍ମମ ଭାବେ ଦୁଇଜଣଙ୍କୁ ହତ୍ୟା କଲେ। ଏଥିରୁ ଆମେ ଶିକ୍ଷା ପାଇଲୁ ଯେ ଅତି ଲୋଭ କଲେ ତାର ପରିଣତି ଏଇଭଳି ଲୋଭୀ କୁରାଢ଼ିଆ ଭଳି ହୋଇଥାଏ।